ଓଡ଼ିଶା ପାଇଁ ଗୌରବ ଆଣିଲେ ନୟାଗଡ଼ର ପୁଅ ଆକାଶ। ନୟାଗଡ଼ ଇଟାମାଟି ଗାଁର ବିଟେକ୍ ଛାତ୍ର ଆକାଶ ନାୟକ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ଏନ୍ସିସି କମାଣ୍ଡର କୃତିତ୍ୱ ଅର୍ଜନ କରିଛନ୍ତି। ଦିଲ୍ଲୀରେ ଆୟୋଜିତ 45 ଦିନିଆ ଆର୍ଟିସି କ୍ୟାମ୍ପରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ବାହିନୀର ମୁଖ୍ୟଙ୍କ ଉପସ୍ଥିତିରେ ଏନ୍ସିସି ମହାନିର୍ଦ୍ଦେଶକଙ୍କଠାରୁ ପ୍ରଶସ୍ତିପତ୍ର ସହ ଅର୍ଥ ପୁରସ୍କାର ଗ୍ରହଣ କରିଛନ୍ତି, ଯାହାକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆକାଶଙ୍କ ପାଖକୁ ଏବେ ପ୍ରଶଂସାର ସୁଅ ଛୁଟୁଛି। ଗାଁରେ ମଧ୍ୟ ଆକାଶକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ନିର୍ଦ୍ଦେଶାଳୟ କେଡେଟ୍ ଆକାଶ କୁମାର ନାୟକ କି କମାନ ମେ ବୋର୍ଡ ମାର୍କର କେଡେଟ୍ ସୁମନ ଗୌଡ଼ା ଚୁସ୍ତି ଫୁର୍ତ୍ତି ସେ ଆଗେ ବଢ଼ତେ ହୁଏ। ସାର୍, ଏଇଠୁ ତ ଆମେ ଯାଇଥିଲୁ ଭାରି ସମସ୍ତେ ସେଇଠିକି ଡିସେମ୍ବର ମାସରୁ। ସେଇଠି ଗଲା ପରେ ମୋର ବହୁତ ରିଗରେସ୍ ପ୍ରାକ୍ଟିସ୍ ଚାଲିଥିଲା, ଟ୍ରେନିଂ ଚାଲିଥିଲା ସବୁ। ତ ସେଇଠି ଗଲା ପରେ ଆମେ PM ରାଲିରେ, ମୁଁ ଓଡ଼ିଶାର କଣ୍ଟିଜେଣ୍ଟ କମାଣ୍ଡର ହେଇକି ଯାଇଥିଲି। ତ PM ରାଲି 28th ଅଫ୍ ଜାନୁଆରୀରେ PM ରାଲି ହେଇଥିଲା। ତ ସେଇଠିକି ନି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଥିଲେ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବି ଥିଲେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତ PVSM ସିଏ ବି ଥିଲେ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ MM ନରାଭନେ PVSM ସିଏ ବି ଥିଲେ। ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଥିଲା କି ଓଡ଼ିଆ ହିସାବରେ ବି ମୁଁ ଯାଇଥିଲି, ଯାଇକି କଣ୍ଟିଜେଣ୍ଟ କମାଣ୍ଡର ହେଲି। ସେଇଠି ସେମାନଙ୍କ ଆଗରେ ମୋତେ ମୋ ଲାଇଫ୍ ଟାଇମ୍ର ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ମୁମେଣ୍ଟ ସେଇଟା ମିଳିଲା। ଜଷ୍ଟ 10 seconds ମୋତେ ସେଇଠି ଟାଇମ୍ ମିଳିଥିଲା, କାରଣ ଡାଇସ୍ ଆଗରେ ମୁଁ ସେମାନଙ୍କ ଆଗରେ ସେଲ୍ୟୁଟ୍ କରିକି ମୁଁ ଯାଇଥିଲି। 10 secondରେ ବହୁତ ଭଲ ଲାଗିଥିଲା ସେଠି। ନୟାଗଡ଼ ଇଟାମାଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ନାୟକ ଓ ତାଙ୍କ ପତ୍ନୀ ଅରୁଣା ନାୟକଙ୍କ ଏକମାତ୍ର ପୁଅ ଆକାଶ ପିଲାଟି ବେଳୁ ଜଣେ ମେଧାବୀ ଛାତ୍ର। ଆକାଶ ଏବେ କିଟ୍ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷର ବିଟେକ୍ ଛାତ୍ର ଭାବେ ଅଧ୍ୟୟନରତ। ତେବେ ଦୀର୍ଘ ଦିନ ଧରି ଆର୍ଡିସି କ୍ୟାମ୍ପରେ ସାମିଲ ହେବାକୁ ଆକାଶ ଉଦ୍ୟମ ଜାରି ରଖିଥିଲେ, ତେବେ ଏଥର ତାଙ୍କୁ ସର୍ବଭାରତୀୟ ସ୍ତରରେ ସୁଯୋଗ ମିଳିଥିଲା। ତେବେ ପୁଅର ଏହି କୃତିତ୍ୱକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ଆକାଶଙ୍କ ପିତାମାତା। ନିଶ୍ଚିତ ଭାବେ ପୁଅର ସଫଳତାରେ ବାପା ଖୁସି ହେବା ସ୍ୱାଭାବିକ। ସେ ଅନୁସାରେ ମୁଁ ବି ଆଜି ଖୁସି। ଗାଁର ପ୍ରତ୍ୟେକ ଭାଇମାନେ, ଗୁରୁଜନମାନେ ସମସ୍ତେ ବି ଏହାର ସଫଳତାରେ ଖୁସି। ତେଣୁ ତାକୁ ନେଇ, ମୋ ପୁଅକୁ ନେଇ, ତା'ର ସଫଳତାକୁ ନେଇ ନିଶ୍ଚିତ ଭାବରେ ଗର୍ବିତ। ସ୍ୱାଭାବିକ ତ ଛୁଆ, ଗୋଟେ ମା ପାଇଁ ତା ଛୁଆର ଯେତେବେଳେ ଉନ୍ନତି କରେ ସେଟା ସମସ୍ତ ମାନେ ବହୁତ ଗର୍ବର କଥା, ଆଉ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ରିଏଲି ମାନେ ମୁଁ ଏକ୍ସପ୍ରେସ୍ କରିପାରୁଛି ଯେ ମୁଁ କେତେ ଖୁସି ଅଛି। ମୋ ପରିବାରର ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ମା ପାଇଁ ତ ଏଇଟା ସତରେ ବହୁତ ମାନେ ଗର୍ବ, ବହୁତ ଗର୍ବ ଯେ ଗୋଟେ ତା ପିଲା ଯାଇକି ଏତେ ଉଚ୍ଚାରେ ଗଲା, ଜାତୀୟ ସ୍ତରରେ ଗୋଟେ ପାଇକି ଆସିଲା, ଗୋଟେ ଆୱାର୍ଡ଼ ପାଇକି ଆସିଲା, ବହୁତ ଭଲ କଲା। ତେଣୁ ସମସ୍ତେ ଆମ ଗ୍ରାମର ସମସ୍ତେ ଆଉ ପରିବାର ଲୋକ ସମସ୍ତେ ବହୁତ ଖୁସି, ବହୁତ ଖୁସି। ପ୍ରତିବର୍ଷ ଜାନୁଆରୀ ମାସ 28 ତାରିଖରେ ଭାରତୀୟ ପଦାତିକ ବାହିନୀର ପ୍ରଥମ ପିଡଲ ମାର୍ଶାଲ କେକେଙ୍କ ଜନ୍ମଦିନରେ ଦେଶର 17 ଏନ୍ସିସି ଡାଇରେକ୍ଟୋରିଙ୍କୁ ନେଇ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ଏନ୍ସିସି କମାଣ୍ଡର ଭାବେ ଆକାଶଙ୍କ ଏହି କୃତିତ୍ୱ ପାଇଁ ସାରା ରାଜ୍ୟ ଗର୍ବିତ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।